ସ୍ୱପ୍ନ ପୂରା ଲକ୍ଷ୍ୟରେ ରଶ୍ମି କ୍ରିକେଟ ଖେଳ ପ୍ରତି ରୁଚି ତାଙ୍କୁ ଦେଇଛି ସଫଳତା। ସମ୍ବଲପୁର ଜିଲ୍ଲା ବାମରା ବ୍ଲକ ଝଗଡ଼ା କିରିଆଗାର ରଶ୍ମି ନାୟକ ଗରିବ ପରିବାରର ଝିଅ ହୋଇଥିଲେ ବି ଆର୍ଥିକ ସମସ୍ୟା ତାଙ୍କ ପଥରେ ବାଧା ସାଜିନି କେବେ। ପିଲାଦିନୁ କ୍ରିକେଟ ପ୍ରତି ଆକୃଷ୍ଟ ଥିଲେ, ଏଥିପାଇଁ ସେ ପାଠପଢ଼ା ସହ ଗାଁର ଯୁବକମାନଙ୍କ ସହ ପ୍ରାକ୍ଟିସ୍ କରୁଥିଲେ। ପରେ ତାଙ୍କୁ ସମ୍ବଲପୁରସ୍ଥିତ ଗୋଲ୍ଡେନ୍ ଇଗଲ୍ କ୍ରିକେଟ କ୍ଲବ ପକ୍ଷରୁ ଖେଳିବାକୁ ଅଫର ଆସିଥିଲା। ସେ କ୍ଲବ ପକ୍ଷରୁ 2016 ମସିହାରୁ ଖେଳି ଆସୁଛନ୍ତି। 2018-2019 ଅଣ୍ଡର-23 ବର୍ଷ ବର୍ଗରେ କଟକସ୍ଥିତ ବାରବାଟୀ ଷ୍ଟାଡିୟମରେ ପ୍ରଶିକ୍ଷଣ ଶିବିରରେ ଭାଗ ନେଇସାରିଛନ୍ତି ସେ। ଇତିମଧ୍ୟରେ ଓଡ଼ିଶାରେ ଆରମ୍ଭ ହୋଇଥିବା ଓଡ଼ିଶା କ୍ରିକେଟ ଲିଗ୍ ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଥିବା ମୋଟ 6 ଦଳ ମଧ୍ୟରୁ ଓଡ଼ିଶା ପର୍ପଲ ପକ୍ଷରୁ ଅଲରାଉଣ୍ଡର ଭାବେ ସେ ଖେଳିସାରିଛନ୍ତି। ଗତ 2019 ମସିହାରେ ରଶ୍ମିଙ୍କୁ ଭଲ ଖେଳାଳି ଭାବେ ବିବେଚିତ କରାଯାଇ ସମ୍ମାନିତ କରାଯାଇଥିଲା। ବର୍ତ୍ତମାନ ରଶ୍ମିଙ୍କୁ ଓଡ଼ିଶା କ୍ରିକେଟ ଆସୋସିଏସନ ଦ୍ୱାରା ପରିଚାଳିତ ଓଡ଼ିଆ କ୍ରିକେଟ ଟିମ୍ରେ ଖେଳିବାକୁ ଚୟନ କରାଯାଇଛି। ଖେଳରେ ରଶ୍ମିଙ୍କ ପ୍ରଦର୍ଶନ ଦେଖି ପରିବାର ଲୋକେ ଖୁସି ଥିବାବେଳେ ଜିଲ୍ଲା ଓ ରାଜ୍ୟର ନାଁ ଉଚ୍ଚକୁ ନେବେ ବୋଲି କହିଛନ୍ତି ରଶ୍ମି। ଗାଁରେ ମତଲବ ଫିଲ୍ଡ ନାଇଁନ ଆଉ ଖେଳିବାର କିଛି ବି ମାନେ ପାହାଡ଼ିଆ ଅଞ୍ଚଳ ସେଥିଲାଗି ଆମକୁ ଖେଳ କିଛି ପ୍ଲାଟଫର୍ମ ନାଇଁନ। ଏଠାନେ ଯେନ୍ ଅଛନ୍ ସେମାନେ କେହି ଜାଣିନି କି ଓମେନ୍ସ କ୍ରିକେଟ ଗୋଟେ ହେସି କହିକିନା, ସେଥିଲାଗି ଆଉ ଅସୁବିଧା ହେଉଛି। ଠିକ୍ ମୁଁ ଆମ ଡିଷ୍ଟ୍ରିକ୍ଟ ଆସିଲା ଆମ ଦୁଲାଲ ସାର୍ଙ୍କୁ ମୁଁ ଧନ୍ୟବାଦ ଦେବା ଲାଗି ଚାହୁଁଛେ। ସେ ମୋତେ ସପୋର୍ଟ କରିକିନା ଓଡ଼ିଶା କ୍ରିକେଟ ଆସୋସିଏସନ୍କେ ପଠେଇଥିଲେ ଟ୍ୟାଲେଣ୍ଟ ହଣ୍ଟ ପ୍ରୋଗ୍ରାମରେ। ସେନୁ ମୋତେ ମୋର ନେଟ୍ସ ହେଇଥିଲା, ନେଟ୍ସ ଦେଖିକିନା ମୋତେ ଓସିଏଲ୍ କ୍ରିକେଟ ଲିଗ୍ରେ ସିଲେକ୍ସନ୍ କରିଥିଲେ। ଆଗକେ ମୁଇଁ ଓଡ଼ିଶା ଲାଗି ଭଲସେ ଖେଳିକିନା ଆମର ଇଣ୍ଡିଆ ଟିମ୍ରେ ଖେଳବାର୍ ଲାଗି ମୋର ଆଶା ଅଛେ। ଆଗକେ ଆହୁରି ଭଲ ଖେଳୁ ବୋଲିକିରି ମୁଁ ଆମର ଆଶା। ଆମର ପରିବାର ତରଫରୁ ଯେତିକି ସାହାଯ୍ୟ ସହଯୋଗ ମିଳୁଛୁ ଆମେ ସମସ୍ତେ ତାକୁ ସାହାଯ୍ୟ କରୁଛୁ, ଆଗକୁ ସାହାଯ୍ୟ କରିବୁ। ଏଇଟା 2016 ମସିହାରୁ ଖେଳୁଛେ ସମ୍ବଲପୁରରେ। ଆଗରୁ ବି ସେ ଛୋଟ ବେଳେ ବି ଖେଳୁଥିଲା, ତାର କ୍ରିକେଟରେ ବହୁତ ଆଗ୍ରହ ଥିଲା ଆଉ ସେ ଖେଳି ଆସୁଛେ। ସେ ଛୁଆଦିନୁ ଖୁବ୍ ଆଶା ରଖିଥିଲା କ୍ରିକେଟ ଖେଳିବାର ଲାଗି ଆଉ ସେ ଯାଇକିରି ସମ୍ବଲପୁରନେ ଖେଳିଛେ ଆଉ ସେନୁ ଓଡ଼ିଶାର କ୍ରିକେଟ ଲିଗ୍ ଦିନୁ ବି ଖେଳିଛେ ଆଉ ସେ ଆଗକେ ଇଣ୍ଡିଆ ଦିନୁ ଖେଳିବାର ଲାଗି ଆଶା ରଖିଛେ ଆଉ ଆମର ଘର ଦିନୁ ପୁରା ଫୁଲ୍ ସପୋର୍ଟ କରାହେବା ତାହାକେ ଯେତିକି ବି ଆଗକେ ଯିବା। ଆଦିବାସୀ ଅଧିଷ୍ଠିତ ଅଞ୍ଚଳ କୁଚିଣ୍ଡା ଉପଖଣ୍ଡର ଏହି ଅଞ୍ଚଳରେ ବସବାସ କରନ୍ତି ରଶ୍ମି। ପରିଶ୍ରମ ବଳରେ ପାଇଥିବା ସଫଳତାକୁ ନେଇ ରାଜ୍ୟସ୍ତରରେ ଅନେକ ପୁରସ୍କାରରେ ପୁରସ୍କୃତ ହୋଇଛନ୍ତି ସେ। ରଶ୍ମିଙ୍କୁ ଖେଳିବା ପାଇଁ ସହଯୋଗର ଆବଶ୍ୟକ ଥିବାବେଳେ ସରକାରୀ ସ୍ତରରେ ସହାୟତା ଯୋଗାଇ ଦେବାକୁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। କୁଚିଣ୍ଡା ଅଞ୍ଚଳର ଅନେକ ମେଧାବୀ ଖେଳାଳି ଅଛନ୍ତି, କିନ୍ତୁ ସେମାନଙ୍କୁ କୌଣସି ପ୍ରକାର ସୁବିଧା ସୁଯୋଗ ମିଳୁନଥିବା ବେଳେ ଆଗକୁ ବଢ଼ିପାରୁନାହାନ୍ତି। ତେଣୁ ସରକାର ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେଇପାରିଲେ ରଶ୍ମିଙ୍କ ପରି ଅନେକ ଝିଅ ଆଗକୁ ବଢ଼ିପାରନ୍ତି ବୋଲି ବରିଷ୍ଠ ଖେଳାଳି ପ୍ରକାଶ କରିଛନ୍ତି। ବହୁତ ପ୍ରତିଭା ଆମର ଗାଁ ଆଜ୍ଞା ଲୁଚିକି ରହିଯାଇଛେ, ସେଟା କି ଲୋକ ଜାଣିନି ପାର୍ବାର। ଆଉ ଯଦି କିଛି ଗୋଟେ ଆମର ଗାଁ ଏନ୍ତା ପ୍ରଶିକ୍ଷଣ ଶିବିର କି ଗୋଟେ ଭଲ ଫୁଟବଲ ଫିଲ୍ଡ କି କ୍ରିକେଟ ଫିଲ୍ଡରେ ଗୋଟେ ଯଦି ହେତା ସରକାର ତରଫରୁ ବୋଇଲେ ଆଉ ବହୁତ ପିଲା ବି ଝିଅମାନେ ବି ପିଲାମାନେ ବି ବାହାରି ପାରତେ। ଆଉ ବହୁତ ଲୁକାୟିତ ହେଇକିରି ଅଛେ, କଳା କ୍ଷେତ୍ରରେ ବି ଆଜ୍ଞା ଆମର ଗାଁରେ ଲୁକାୟିତ ଅଛେ, ଯେନ୍ଟାକି ଲୋକଲୋଚନକେ ଆସିନି ପାର୍ବାର। ଆମର ଏରିଆରେ ଏଥଲେଟ୍ ବହୁତ ଅଛନ୍, ଆଗରୁ ଫୁଟବଲ ପ୍ଲେୟାର ଥିଲେ, କ୍ରିକେଟ ବି ଏବେ କ୍ରିକେଟ ପ୍ଲେୟାର ବି ବାହାରୁଛନ୍। ଆଉ ସବୁ ଗେମ୍ରେ ଯଦି ଧ୍ୟାନ ଦେବେ, ଗଭର୍ଣ୍ଣମେଣ୍ଟ କିଛି ସପୋର୍ଟ ମିଳିବା ହେଲେ ଆହୁରି ଭଲ ପ୍ଲେୟାର ବାହାରିବେ। ତୁଳସୀ ଦୁଇପତ୍ରରୁ ବାସିଲା ଭଳି ଛୋଟବେଳୁ କ୍ରିକେଟ ପ୍ରତି ଆଗ୍ରହ ରଖିଥିବା ରଶ୍ମି ଆଜି ଆଗକୁ ବଢ଼ି ଅନେକ ଖ୍ୟାତି ଅର୍ଜନ କରିଛନ୍ତି। ସମ୍ବଲପୁର ଜିଲ୍ଲା କୁଚିଣ୍ଡାରୁ ସୌମ୍ୟରଞ୍ଜନ ଦଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।